ଏଇ ଦେଖନ୍ତୁ ଏତିକି ଜାଗା ଆମର ବଳି ଯାଇଛି, ସେଇଠି ଆମର ସଜନା ଗଛ, ବେଲ ଗଛ, ଡାଳିମ୍ବ ଗଛ, ଆଉ ଦେଖନ୍ତୁ ଏଇ ସଜନା ଗଛରେ କେତେ କଷି ଧରିଛି। ଏଇ ବର୍ଷ ତ ଆମର ସଜନା ଏତେ ବିକା ହବ କୁହନ୍ତୁନି। ଆଉ ଭୁବନେଶ୍ୱରରେ ତ ସଜନା ଛୁଇଁର ରେଟ୍ ଜାଣିଥିବେ ଆପଣମାନେ। ଆଉ ଦେଖଉଛି ଛାତ ଉପରେ ଆମର କେମିତି ଲାଗିଛି ସେଟଅପ୍। ଦେଖନ୍ତୁ ଛାତ ଉପରେ ଛୋଟ ଛୋଟ କୁଣ୍ଡରେ ଏଇଠି ଅପରାଜିତା ଫୁଲ, ଆଉ ଇଏ ଫୁଲ ରହିଲା ଗୋଟେ କଲିଆରି ଫୁଲ ଟାଇପ୍ର, ଅନ୍ନପୂର୍ଣ୍ଣା ଗଛ, ଏଇ ଫୁଲ, ଆଉ ଘି କୁଆଁରୀ, ଆଲୋଭେରା ଯେଉଁ କହୁଛନ୍ତି ଆପଣ, ତୁଳସୀ, ମନି ପ୍ଲାଣ୍ଟ, ଆଉ ସବୁ ଭେରାଇଟି ଗଛ। ଆମର ତ ଟୋଟାଲି ଫୁଲ କିଣା ହୁଏନି, କାରଣ ଆମର ଏଇ ମନ୍ଦାର ଗଛ ଦେଖନ୍ତୁ ଏତିକି ଗଛ ଲାଗିଛି, ଏତେ ଫୁଲ ଯେ ଆମର କିଣା ହୁଏନି। ଦେଖନ୍ତୁ ଆମର ଏଠି ଚଉରା ପୂଜା ହେଉଛି, ବେଲ ଗଛ, ଏଇଟା ଭୂଷଙ୍ଗ ପତ୍ର, ଛୋଟ କିନ୍ତୁ ଯେତିକି ଆମକୁ ଦରକାର ହେଇଯାଉଛି। ଇଏ ଦେଖନ୍ତୁ ସେଇ ସେମ୍ ଫୁଲ। ଆପଣମାନେ ବି ଆପଣଙ୍କ ଆଖପାଖ ପରିବେଶରେ ଏମିତି ଗୋଟେ ଦିଟା ଗଛ ଲଗେଇକି ଆପଣ ବି ବହୁତ ଉପକୃତ ହେଇପାରିବେ। କାହିଁ ଆଜ୍ଞା ଏତେ ଏତେ ପଇସା ଭୁବନେଶ୍ୱରରେ ରହି ଖର୍ଚ୍ଚ କରୁଛନ୍ତି। ଆମ ଭଳି ଏମିତି ଗାର୍ଡ଼େନିଂ କରନ୍ତୁ, ଘର ଆଖପାଖ ପରିବେଶରେ ଗୋଟେ ଗୋଟେ ଗଛ ଆପଣଙ୍କୁ ବହୁତ ଲାଭ ଦେବ ଆଜ୍ଞା। ହଉ ଏତିକି କହି ରଖୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।